ସମସ୍ତେ ଭଲ ଅଛ? ଆଜି କ'ଣ କ'ଣ ଘରେ ଖାଇକି ଆସିଲ? ଭାତ, ଡାଲି, ଭଜା। ହଉ ସକାଳୁ ଉଠିକି ଆମେ କ'ଣ କ'ଣ କରୁଛେ? ଫାଷ୍ଟ ରାତିରେ ଆମେ ଶୁଣୁଛେ, ତାପରେ ସକାଳୁ ହେଲେ କ'ଣ ସାଉଣ୍ଡ ହେଉଛି? କ'ଣ କ'ଣ ତମେ ଶୁଣୁଛ? ସକାଳୁ କ'ଣ କ'ଣ ଶୁଣୁଛ? କୁକୁଡ଼ା ତାପରେ ଚଢ଼ି ତାପରେ ଛେଳି କୁକୁର ବି ରାଗୁଛି ନା କି? କୁକୁର ବି ରାଗୁଛି, ଛେଳି ବି ପାଟି କରୁଛି, କୁକୁଡ଼ା ଛୁଆ ବି ଛେଳି ରାଗୁଛି। ଆସୁ ଆମେ ଶୋଇଥିଲେ ପାଟି କରୁଛି ଯେ ଶୋଇଥାନ୍ତି ବଢ଼ିଆ ଶୋଇବାକୁ ଭଲ ଲାଗୁଛି ନା ନାଇଁ ପାଟି କରୁଛି ଆରାମ ଶୋଇଥାନ୍ତେ। ସେ କୁକୁଡ଼ା ଭେଟିଥିଲେ ତାକୁ ମାରିଥାନ୍ତେ ଲାଗୁନି। ହଉ ଆମେ ସକାଳେ ଉଠିଲେ କ'ଣ କ'ଣ ଶୁଭା ଯାଉଛି ଆମେ ସେ ବିଷୟ ଆଜି ନାଚ କରିବା, ଓକେ ନା? ଚାଲ।